ବିଜେଡି ନେତା କୁନା ତ୍ରିପାଠୀଙ୍କ ଅକାମୀ ଟ୍ରାନ୍ସଫର୍ମର ମନ୍ତବ୍ୟ କଡ଼ା ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ ସମ୍ବେଦନହୀନତା ଓ ଦାୟିତ୍ୱହୀନତା ପ୍ରକଟ କରିଛନ୍ତି ନେତା ସେପଟେ ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ବିରୋଧୀ ଦଳ ନେତା କଟକରେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ବନ୍ଦ ବର୍ତ୍ତମାନର କୋଭିଡ୍ ସ୍ଥିତିକୁ ଦେଖି ଆୟୋଜନ ସମ୍ଭବ ନୁହେଁ ବୋଲି ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ବୋଇତ ବନ୍ଦାଣକୁ ମଧ୍ୟ ମିଳିବ ନାହିଁ ଅନୁମତି ବଡ଼ ଓଷା ବି ହେବ ନାହିଁ ପାଳନ ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ କିଙ୍ଗ ଲାଲି ଆଚାରୀଙ୍କ ଘର ଉପରେ ଚଢ଼ାଉ ପାଞ୍ଚରୁ ଛଅ ଜଣଙ୍କୁ ଉଠାଇ ନେଲା ପୋଲିସ ଜବତ କଲା 30 ଲକ୍ଷ ଟଙ୍କା ବେଟିଂ ଚୋର ଖୋଜୁଛି ପୋଲିସ ତିର୍ତୋଲରେ ଜମୁଛି ନିର୍ବାଚନ ପ୍ରଚାର ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଙ୍ଖେଶ୍ୱର ହାଟରେ ରୋଡ୍ ଶୋ ପୁଣି ଦନ୍ତା ଆକ୍ରମଣରେ ଜଣେ ମୃତ ଅନୁଗୁଳ ଜିଲ୍ଲା କଣିହା ବନାଞ୍ଚଳରେ ଘଟିଛି ଅଘଟଣ ଶୌଚ କରିବା ସମୟରେ ଆକ୍ରମଣ କରିଛି ଦନ୍ତା ନାକେଦମ ହେଲା ବନ ବିଭାଗ ରାଉରକେଲାରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ଉତ୍ତେଜନା କାର୍ରେ ଚାଲାଣ କରୁଥିବା ଜଣେ ମହିଳା ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ଟାଙ୍ଗରପଲ୍ଲୀ ଥାନା ହେଗଡ଼େ ରୋଡ୍ରେ କାର୍କୁ ଜାଳିଦେଲେ କିଛି ଦୁର୍ବୃତ୍ତ ଆଜି ବିରାଜିବେ ଗଜଲକ୍ଷ୍ମୀ ଜଗଜ୍ଜନନୀଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧର ଅବତରଣ କରିବେ ମା ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ କୋଭିଡ୍ କଟକଣା ମଧ୍ୟରେ ହେବ ରୀତିନୀତି ଶେଷରେ ରାଜ୍ୟରେ ଆରମ୍ଭ ହେଲା ଶୀତ ସୋନପୁର ଅନୁଗୁଳରେ 13 ଡିଗ୍ରୀକୁ ଖସିଲା ପାରଦ ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର କିଛି ସ୍ଥାନରେ କମିବ ସର୍ବନିମ୍ନ ତାପମାତ୍ରା